ମୁଁ ଆଜି ନଡ଼ିଆ ଲଡ଼ୁ ଆଉ ଚୁଡ଼ା ଘଷା ବନେଇକି ଦେଖାଇବି ଆଗକୁ ଗଣେଶ ପୂଜା ଆସୁଛି ଆପଣ ଆକୁ ଗଣେଶ ପୂଜାରେ ପ୍ରସ୍ତୁତ କରିପାରିବେ ନହେଲେ ଆପଣ ଆକୁ କୌଣସି ବି ପୂଜାବ୍ରତ ପର୍ବପର୍ବାଣିରେ ପ୍ରସ୍ତୁତ କରିପାରିବେ ଏ ବନେଇବା ପାଇଁ ଆପଣଙ୍କୁ ବେଶି ସମୟ ଲାଗିବନି ଆଉ ଡେରି ନ କରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ନମସ୍କାର ଟୁଇଙ୍ଗଲ୍ କିଚେନକୁ ଆପଣମାନଙ୍କୁ ସ୍ଵାଗତ ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି ନଡ଼ିଆ କୋରାର କ୍ଵାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମୁଁ ଏଠି ଗ୍ୟାସ୍ରେ ଗୋଟିଏ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟିଏ ଛୋଟ ଚାମଚ ଘିଅ ଦେଉଛି ଅଧିକ ଘିଅ ଦେବା ଦରକାର ନାହିଁ

ঘি ভালোভাবে মেল্ট করি গলা পরে মেথিরে প্রথমে কাজু দিয়ে কাজু হাফ রু গোটে মিনিট পর্যন্ত পরে মেথিরে এর কিছু এবে আমি কাজু আসমিস ভালোভাবে ভাজিবা যদি আপনার এই রেসিপি ভালো লাগিব তাহলে লাইক করিবে করবে আপন সহিত শেয়ার করিবে। কাজু আসমিস ভালোভাবে ভাজিগালে মো এটি কাজু আশমিশছি ঘিও এটি গরম অবে সে ঘিওরে যে নড়া করি এবে আমি সব দেবে ভালো ভাবে মিক্স নড়িয়া কোরা কোরাক লো ফ্লেমে কনটিন্যুস গোলাই গোলাই দুই রু মিনিট পর্যন্ত ভাজবা যেমি নোরার টিকে কালার চেঞ্জ হয়ে যাব আপনার লাইট গোল্ডেন ব্রাউন কালার করে ভাজবে না এটি দুই রুনি মিনিট হয়ে গলানি এবার আমি নড়া কোরা গোটে প্লেট্রে কে নডিয়া কোরা এমতি ঘি ভাজি লড়ু বনাইলে তার টেস্ট বহু ভালো আসি থাকে দেখিপার্থ নলার টিকি স্লাইটলি চেঞ্জ হয়েছি আপনার অধিক ভাজবে কড়াই রাফ কপ গুড় দে আপনার নডিয়া লড়ু যেত মিঠা দরকার সে অনুসারে গুড় দেবে এর দু তিন ছোট চামচ পাড়ি দেওয়ারা গুড় ପୋଡ଼ିବନି ଆପଣ ଏଥିରେ ଅଧିକ ପାଣି ଦେବେନି ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଗୁଡ଼କୁ ଭଲ ଭାବେ ମେଲ୍ଟ ହେବାକୁ ଦେବା ଗୁଡ଼ ଏଠି ଭଲ ଭାବେ ମେଲ୍ଟ କରିଗଲାଣି ଏବେ ଆମେ ଏହାକୁ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଏଠି ଦେଖିପାରୁଥିବେ ଗୁଡ଼ ଏଠି ଭଲ ଭାବେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି ଏବେ ଆମେ ଏଥିରେ ଭାଜିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା যদি এপর্যন্ত মো চ্যানেল সাবস্ক্রাইব করি না সবসক্রাইব করা জমা ভুলবে না পাখে থাকা বেল আইকন নে অল নোটিফিকেশন নে ক্লিক করিবে এহা করবেদ্বারা মো যে ভিডিও আসিব আপন প্রথমে দেখি পারিবে যদি ফেসবুক রে দেখুমেন তাহলে ফলো করিবা জমার ভুলিবে নি এবে আমি এতে ভাজিকি রাখি কাজু আসমিস আপনার চাইলে কিশমিশ ছোট ছোট খন্ড করে পকাই পেঁ এর অধা ছোট চামচ গোলমরিচ গুন্ড পকাইছি আনিটা গুজুরা ছেচিকি পকাইছি আপনার চাইলে অধা ছোট চামচ গুন্ড পকাই এবে আমি সবু ভালোভাবে মিক্স করে আগে কুক করা এতে পুরা ভালোভাবে হয়ে যাব ଦେଖିପାରୁଥିବେ ପାଣି ଏଠି ଭଲ ଭାବେ ଶୁଖିଗଲାଣି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆପଣ ଆକୁ ଅଧିକ ସମୟ ଆଉ କୁକ୍ କରିବେନି ନହେଲେ ଇଏ ଥଣ୍ଡା ହେଲେ ଆଉ ଟିକିଏ ଅଧିକ ଟାଣ ହୋଇଯିବ ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆପଣ ଆକୁ କଡ଼େଇରେ ରଖିବେନି ନହେଲେ ଇଏ ଅଧିକ କୁକ୍ ହେଇଯିବ ନଡ଼ିଆର ମିକ୍ସର ଟିକିଏ ଥଣ୍ଡା ହେଲା ପରେ ଆମେ ଆର ଲଡ଼ୁ ବନେଇବା ନଡ଼ିଆର ମିକ୍ସରକୁ ପୁରା ଥଣ୍ଡା କରିବେନି ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କୌଣସି ବି ସାଇଜ୍ର ନଡ଼ିଆ ଲଡ଼ୁ ବନେଇ ପାରିବେ ମୁଁ ଏଠି ଗୋଟେ ନଡ଼ିଆ ଲଡ଼ୁ ବନେଇ ଦେଇଛି ଏମିତି ଭାବେ ଆମେ ବାକି ସବୁ ମିକ୍ସର ବି ନଡ଼ିଆ ଲଡ଼ୁ ବନେଇଦେବା ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ନଡ଼ିଆ ଲଡ଼ୁ ବନେଇକି ଦେଖାଇ ଦେଉଛି ନଡ଼ିଆର ମିକ୍ସର ଟିକେ ନଖସୁମ ଥିଲାବେଳେ ଆପଣ ତାର ଲଡ଼ୁ ବନେଇବେ ଚୂଡ଼ା ଘଷା ପାଇଁ ମୁଁ ଏଠି ତିନି କପ୍ ଚୂଡ଼ା ନେଇଛି ଚୂଡ଼ାର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଆପଣ ଏଠି ପତଳା କି ମୋଟା ଚୁଡ଼ା ନେଇପାରିବେ ଚୁଡ଼ାକୁ ଆମେ ଧୋଇବାନି ସେଥିପାଇଁ ଚୁଡ଼ାକୁ ଆପଣ ଭଲ ଭାବେ ପାଛୁଡ଼ିକି ନେବେ ଏବେ ଆମେ ଚୂଡ଼ାକୁ ଗୁଣ୍ଡ କରିବା ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଏଥିରେ ଏବେ ଆମେ ସବୁ ଚୂଡ଼ାକୁ ଦେଇଦେବା ଯଦି ଆପଣ ଅଧିକ ଚୂଡ଼ା ନେଉଛନ୍ତି ଆପଣ ଗୋଟେ ଗୋଟେ ବ୍ୟାଚ୍ କରି ଚୂଡ଼ାକୁ ଗୁଣ୍ଡ କରିବେ ଏବେ ଆମେ ଗ୍ରାଇଣ୍ଡରର କଭର୍ ଦେଇଦେବା ଚୂଡ଼ାକୁ ଗୁଣ୍ଡ କରିବା ଚୂଡ଼ାକୁ ଆପଣ ପୁରା ଫାଇନଲି ଗୁଣ୍ଡ କରିବେନି ଟିକେ ଖଦଡ଼ା ଖଦଡ଼ା କରି ଗୁଣ୍ଡ କରିବେ চূড়া গোটে রু দি সেকেন্ড গুন্ড করবে তাপরে গ্রাইন্ডর বন্ধ করে গ্রাইন্ডর জার কু এমতিভাবে টিকি হলাইবে পি কভর করে আকু গোটে দি সেকেন্ড পর্যন্ত গুন্ড করবে এমতি আকুই তিন করি আর ভিতরে আপনার চূড়া টিকি দর দর হয়ে গুন্ড হয়ে যাব এটি চূড়া পুরা ভালোভাবে গুন্ড হয়ে নি আই রু গুন্ড করা ମୁଁ ଏଠି ଚୂଡ଼ାକୁ ଗୁଣ୍ଡ କରିଦେଇଛି ମୁଁ ଏଠି ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ଦେଖିପାରୁଥିବେ ଚୁଡ଼ାକୁ ମୁଁ ଏଠି ପୁରା ପାଲିଶ୍ କରି ଗୁଣ୍ଡ କରିନି ଟିକିଏ ଦର ଦର ଖଣ୍ଡ କରି ଗୁଣ୍ଡ କରିଛି ଏବେ ଆମେ ଏଇ ଚୁଡ଼ାକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା ଏଥିରେ ଏବେ ଆମେ ଗୁଡ଼ ପକାଇବା ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେ ଅନୁସାରେ ଗୁଡ଼ ପକାଇବେ ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ ଏଥିରେ ଏବେ ଆମେ ଦୁଇ ଚାମଚ ଘିଅ ପକାଇବା ମୁଁ ଏଠି ଚାରିଟା ଗୁଜୁରାତିକୁ ଟିକିଏ ଛେଚିକି ନେଇଛି ଆଉ ଦୁଇ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଏବେ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ଦେବା ଆଉ ଏହାକୁ ହାତରେ ଟିକେ ମିକ୍ସ କରିଦେବା ଆପଣ ଚାହିଁଲେ ଏଥିରେ ଗୋଟେ ପିଞ୍ଚ ଖାଇବା କର୍ପୂର ପକାଇ ପାରିବେ এবে আমি চুড়া ঘষা কু হাতরে এমতিভাবে ভালভাবে ভাবে বা যেমি গুড় ঘি চুড়া সবু ভাবে মিক্স হয়ে যাব আপন চুড়া যেতে ভাবে ঘষেবে চুড়া ঘসার টেস্ট সেতে ভালো আসিব মটি চুড়া ভালোভাবে দেইছি। এতে ঘিও গুড় সব ভাবে মিক্স হয়ে যাই এবে আমি গোটে কপ নড়িয়া কোরা পকাইবা আছে ফ্রুটস পকাইবা ମୁଁ ଏଠି କିଛି କାକୁଡ଼ି ଆଉ ସେଓକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଅଙ୍ଗୁର ନେଇଛି ମୁଁ ଆଉ କିଛି କଦଳୀକୁ ବି ଛୋଟ ଛୋଟ କରି କାଟିକି ନେଇଛି ଆପଣ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସ ପକାଇ ପାରିବେ ଫ୍ରୁଟ୍ସର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମୁଁ ଏଠି ଗୋଟେ କପ୍ ମିଠା ବୁନ୍ଦି ନେଇଛି ବୁନ୍ଦି ଏଠି ଅପସନାଲ୍ ଅଛି ଆପଣ ଚାହିଁଲେ ନ ପକାଇ ପାରନ୍ତି ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା আপনার এতে বুন্দি আছে ফ্রুটস ন পকাই কেবল নডিয়া কোরা পকাইবি প্রস্তুত করে পে ফ্রুটস আুন্দি পকাইলে চুড়া ঘসার টেস্ট বহু ভাল আসি থাকে এটি সবু ভালোভাবে মিক্স করেদাইছি চুড়া ঘসা এবার রেডি হয়ে যাই ଯଦି ଆପଣଙ୍କୁ ଏହି ଚୂଡ଼ା ଘଷା ଆଉ ନଡ଼ିଆ ଲଡ଼ୁର ରେସିପି ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ ଏହା ଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି ଥ୍ୟାଙ୍କ ୟୁ ଫର୍ ୱାଚିଂ